ସୁପର ସଣ୍ଡେରେ ସୁପର ଫାଇଟ୍, ଭାରତ ପାକିସ୍ତାନ ମଧ୍ୟରେ ହେବ ମହା ମୁକାବିଲା। ଦର୍ଶକଙ୍କ ଚିୟର ଅପରେ ଦୁଲୁକିବ ଦୁବାଇ। ସନ୍ଧ୍ୟା 7:30ଟାରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। 2 ବର୍ଷ ବ୍ୟବଧାନ ପରେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। ଚଳିତ T20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ ଭାରତ, ଆଉ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବିରାଟ ବାହିନୀ। ଯଦି ପାକିସ୍ତାନ ଟିମ୍ ମୋତେ କୌଣସି ଗୁଣରେ କମ୍ ନୁହେଁ କି ଇଣ୍ଡିଆ ମଧ୍ୟ, ଆପଣ ଜାଣିଥିବେ ରିସେଣ୍ଟଲି ଇଣ୍ଡିଆ ବହୁତ ଆର ଚମ୍ପିଅନ୍ସ ଟିମ୍, ଆଗରୁ ସେମାନେ ମଧ୍ୟ ଜିତିଛନ୍ତି, ଆମେ ମଧ୍ୟ ଜିତିଛୁ। ଆମର ଯେଉଁ ୱାର୍ମ ଅପ୍ ମ୍ୟାଚ୍ ଦୁଇଟା ମଧ୍ୟ ଇଣ୍ଡିଆ ଭଲ ରେଜଲ୍ଟ କରିଛି, ପ୍ଲସ୍ ସମସ୍ତେ ଫର୍ମରେ ଅଛନ୍ତି। ଯେଉଁମାନେ ସିଲେକ୍ଟ ହୋଇଛନ୍ତି ସେମାନେ ବର୍ତ୍ତମାନ IPLରେ ଭଲ ଖେଳିଛନ୍ତି ପ୍ରାୟ ସମସ୍ତେ। ବହୁତ ଆଡ଼ଭାଣ୍ଟେଜ୍ ଅଛି ଭାରତ ଟିମ୍ର। ଫାର୍ଷ୍ଟ ଆମର ଯେଉଁ ଅଛି ଆମ କମ୍ବିନେସନ୍ସଟା ବହୁତ ଭଲ ଅଛି, ପ୍ଲସ୍ ଆମେ ସେ ଗ୍ରାଉଣ୍ଡରେ ରିସେଣ୍ଟଲି ଖେଳୁଛୁ। IPL ଯେଉଁ ଲିଗ୍ ହେଲା ତା ଭିତରେ ବହୁତ ଡିଫରେନ୍ସ ଅଛି, ସେଇଟା ଗରମ ଟାଇମ୍ ଥିଲା, ଅବିକା ଯେଉଁ ୱେଦର ଅଛି ଏକଦମ କରେଣ୍ଟଲି ଯେଉଁ ୱେଦର କଣ୍ଡିସନ୍ସକୁ ଆମେ ଏଇନା ରିସେଣ୍ଟଲି IPL ଖେଳୁଛୁ, ତେଣୁ ସେଇ ଆଡ଼ଭାଣ୍ଟେଜ୍ଟା ଆମ ଇଣ୍ଡିଆନ୍ ଟିମ୍କୁ ନିଶ୍ଚୟ ମିଳିବ। ମ୍ୟାଚ୍ ପାଇଁ ଦର୍ଶକମାନେ ମଧ୍ୟ ପୁରା ଉତ୍ସାହିତ, ଭାରତକୁ ଚିୟର ଅପ୍ କରିବାକୁ ଏକାଠି ହୋଇଛନ୍ତି ଖେଳପ୍ରେମୀ। ଚାହୋ ତୋ ହମକୋ ଆଜମାନା ହମ ୟାର ବାଜ ହମ ଜାନ ସାଜ ହମ ଇସ୍କ ବାଜ ଦିଲ ବାଲେ କହତେ ହେ ହମକୋ ପ୍ୟାର ସେ ଇଣ୍ଡିଆ ବାଲେ ଛୁ ଲେତେ ଦିଲ କେ ତାର ସେ ଇଣ୍ଡିଆ ବାଲେ। ଆଜି ବହୁତ ଏକ୍ସାଇଟେଡ ଅଛି, ଇଣ୍ଡିଆ ଜି ଜିତିବ, ଅଳ୍ପ ଜିତିବ। ଇଣ୍ଡିଆ ଭଳିଆ ଟିମ୍କୁ ହରାଇବା ବହୁତ ମୁସ୍କିଲ। ଇଣ୍ଡିଆ ନିଶ୍ଚିତ ଭାବରେ ପୁଣି ପାକିସ୍ତାନକୁ ହରାଇବ, ଯେଉଁଟାକି ଚିରାଚରିତ ପ୍ରଥା ରହିଛି, ସେ ପ୍ରଥା ସବୁବେଳେ ରହିବ। ୱାର୍ଲଡ କପ୍ରେ ଆମେ ତାଙ୍କୁ ହରାଉଛୁ, ଆଉ ନିଶ୍ଚିତ ଭାବରେ ଆଜି ଆମେ ତାଙ୍କୁ ହରାଇବୁ। ବିଶ୍ୱକପ୍ରେ ଆଜି ଯାଏଁ ଭାରତ ପାକିସ୍ତାନଠାରୁ ହାରିନଥିବା ବେଳେ ଏହି ରେକର୍ଡକୁ ବଜାୟ ରଖିବାକୁ ଚେଷ୍ଟା କରିବ। ତେବେ ଅଭିଜ୍ଞତା ଓ ଶକ୍ତିକୁ ଦେଖିଲେ ଭାରତ ପାକିସ୍ତାନଠାରୁ ଢେର ଆଗରେ ରହିଛି। T20 ବିଶ୍ୱକପ୍ରେ ଭାରତ ଆଜି ପର୍ଯ୍ୟନ୍ତ ମୋଟ 12 ଯାକ ମ୍ୟାଚ୍ରେ ପାକିସ୍ତାନକୁ ହରାଇବାର ରେକର୍ଡ ରହିଛି। T20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମୋଟ 5 ଥର ମୁହାଁମୁହିଁ ହୋଇଛନ୍ତି, ଆଉ ସବୁଥର ବାଜିମାତ କରିଛି ଭାରତ। 2007ରେ ପାକିସ୍ତାନକୁ ହରାଇ ଭାରତ ପ୍ରଥମ T20 ବିଶ୍ୱକପ୍ ଜିତିଥିଲା, ଆଉ ଆଜି ପୁଣି ଥରେ ଉଭୟ ଦଳ ମଧ୍ୟରେ ହେବ କଡ଼ା ଟକ୍କର। T20 ଫର୍ମାଟରେ ଅଧିନାୟକ ହିସାବରେ ଚଳିତ ବିଶ୍ୱକପ୍ ବିରାଟ କୋହଲିଙ୍କ ଶେଷ ବିଶ୍ୱକପ୍ ହେବ, ତେଣୁ ଭାରତକୁ ବିଶ୍ୱକପ୍ ବିଜୟୀ କରିବାକୁ ପୁରା ଦମ୍ ଲଗାଇଦେବେ ଅଧିନାୟକ ବିରାଟ କୋହଲି। ନିକଟରେ ଦୁବାଇରେ ଚାଲିଥିବା IPL ଖେଳି ଭାରତୀୟ ଖେଳାଳିମାନେ ନିଜ ନିଜର ଦକ୍ଷତାକୁ ଆହୁରି ଶାଣିତ କରିଛନ୍ତି, ତେଣୁ ପ୍ରତି ଥର ଭଳି ଚଳିତ ବିଶ୍ୱକପ୍ ମ୍ୟାଚ୍ରେ ମଧ୍ୟ ଭାରତ ବିଜୟୀ ହେବ ବୋଲି ପୁରା ଦେଶବାସୀଙ୍କ ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।